ସମସ୍ତ ଶୁଭ ସନ୍ଧ୍ୟା ନମସ୍କାର। ଆଜିର ଏଇ ଯେଉଁ ସମାବେଶ ଆଜି ହେଇଛି ଆମର ଏଇ ଯେଉଁ ଷ୍ଟାଡିୟମରେ ଅଭୂତପୂର୍ବ ଏଇ ଯେଉଁ ପର୍ପୋଜରେ ହେଇଛି ଯେଉଁ 150ତମ ଯେଉଁ ଜୟନ୍ତୀ ପାଇଁ ଆମର ସମଗ୍ର ଯାଜପୁରବାସୀ ଆଜି ଏକ ହେଇଛନ୍ତି। ସମସ୍ତଙ୍କର ସମସ୍ତେ ଆଜି ସାମିଲ ହେଇଯାଇଛନ୍ତି, ମସଗୁଲ ହେଇଯାଇଛନ୍ତି ଆମର 150ତମ ଜୟନ୍ତୀ ପାଳନ କରିବାରେ। ଇଏ ପ୍ରତିଯୋଗିତା ନୁହଁ, ଇଏ ଗୋଟେ ମାଧ୍ୟମ ସମସ୍ତଙ୍କୁ ସମସ୍ତେ ଆଦରେ ଇନଭଲ୍ଭ ହେବା ପାଇଁ। ଅଭୂତପୂର୍ବ ଏଇଭଳିଆ ପ୍ରତିଯୋଗିତା ନା କେବେ ହେଇଥିଲା ନା ହବ ମୁଁ ଭାବୁଛି ଓଡ଼ିଶାରେ। ଯାଜପୁର ଛଡ଼ା ଆମେ ଯାଜପୁର ପ୍ରମାଣ କରିଦେଲେ ଯେ ଆମେ କେତେ ଶୃଙ୍ଖଳିତ, ଆମେ କେତେ ଆମର ସଂସ୍କୃତିକୁ କେତେ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି ଆମର କଳା ସଂସ୍କୃତିକୁ, ଆମ ଓଡ଼ିଆ ସଂସ୍କୃତିକୁ। ସେ ଭାଣ୍ଡିଶାଳ ମାଧ୍ୟମରେ ହେଉ, ସେ ଚିତା ମାଧ୍ୟମରେ ହେଉ, ସେ ଝୋଟି ମାଧ୍ୟମରେ ହେଉ, ସବୁ କ୍ଷେତ୍ରରେ ଆମେ ସେଇ ଆମର ଓଡ଼ିଆର ଯେଉଁ ଆମର ଯେଉଁ ସଂସ୍କୃତିକୁ ଆମେ ବଞ୍ଚେଇକି ରଖିଛନ୍ତି। ସେ ତାଙ୍କର ଗୋଟେ ପର୍ପୋଜ୍ ଥିଲା ଯେ ସମଗ୍ର ଯାଜପୁରବାସୀ ଆଧାରରେ ଗୋଟେ ଡୋରରେ ବନ୍ଧା ହେଇକି ଏଇ ଯେଉଁ 150ତମ ଜୟନ୍ତୀ ପାଳନ କରିବେ ଏବଂ ତାହା ଆଜି ସକ୍ସେସ୍ ହେଇଛି, ସମସ୍ତେ ସାମିଲ ହେଇଛନ୍ତି। ଆଜ୍ଞା।
नारी रूपी नारायणी माँ कस
Oh,
Thank you.
Jangan takut.
Thank you.
Thank you.
Watch me go.
Let's go.